ନମସ୍କାର ବନ୍ଧୁଗଣ। ସୂଚନା ଅନୁସାରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଭୁବନେଶ୍ୱର ପରେ ଦିଲ୍ଲୀଠାରେ ଯେଉଁ ଆଶା ରହିଥିଲା ପିଣ୍ଟୁ, ସେହି ଆଶା ମଧ୍ୟ ଧୂଳିସାତ୍ ହୋଇଯାଇଛି। ତେବେ ଏବେ କୁଆଡ଼େ ଭୁବନେଶ୍ୱର ପରେ ଦିଲ୍ଲୀ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଭଲ କରିବାରେ ଅସକ୍ଷମ ହୋଇପଡ଼ିଛି। ତେବେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀଠାରେ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ତେବେ ପିଣ୍ଟୁ ନନ୍ଦଙ୍କର ଦିଲ୍ଲୀ ହସ୍ପିଟାଲରେ ଆଉ ଚିକିତ୍ସା କରିବା ଏଠାରେ ସମ୍ଭବପର ହେଉନାହିଁ। ତେବେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଚିକିତ୍ସାର ଆବଶ୍ୟକତା ରହିଛି, ତେଣୁ ତାଙ୍କୁ ଏବେ ଦିଲ୍ଲୀ ହସ୍ପିଟାଲରୁ ସ୍ଥାନାନ୍ତରଣ କରାଯାଇ ହାଇଦ୍ରାବାଦ ନେବା ପାଇଁ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାର ଚିକିତ୍ସା ପାଇଁ ଯୋଗାଡ଼ କରାଯାଇଥିବା ଅର୍ଥ ମଧ୍ୟ ଚିକିତ୍ସା ପଛରେ ଲଗାଯାଇଛି। ତେବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା ପାଇଁ ଯୋଗାଡ଼ କରାଯାଇଥିବା ଅର୍ଥ ମଧ୍ୟ ଚିକିତ୍ସା ପଛରେ ଲଗାଯାଇ ଧୀରେ ଧୀରେ ସରିବାକୁ ବସିଲାଣି। ହେଲେ ଏ ପର୍ଯ୍ୟନ୍ତ ମଧ୍ୟ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିନାହିଁ। ଏହା ଛଡ଼ା ପିଣ୍ଟୁଙ୍କର ଲିଭର 80% ପାଖାପାଖି ଡ୍ୟାମେଜ୍ ହୋଇଯାଇଛି, ଯାହାକି ଆଗାମୀ ସମୟରେ ପିଣ୍ଟୁ ନନ୍ଦଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆଣିପାରେ ବୋଲି ଡାକ୍ତର କହୁଛନ୍ତି। ତେବେ ଯଥାଶୀଘ୍ର ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନର ମଧ୍ୟ ଆବଶ୍ୟକତା ରହୁଛି। ହେଲେ ଅପରପକ୍ଷରେ ଏ ପର୍ଯ୍ୟନ୍ତ ଲିଭର ଡୋନେଟ୍ କରିବା ପାଇଁ କେହି ଲିଭର ଡୋନର ମଧ୍ୟ ମିଳିପାରି ନାହାନ୍ତି। ତେବେ ଓଡ଼ିଆ କଳାକାର ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ସୂଚନା ଅନୁଯାୟୀ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରଣ କରାଯାଇ ହାଇଦ୍ରାବାଦକୁ ନିଆଯାଇଛି। ହାଇଦ୍ରାବାଦଠାରେ ହିଁ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ଜାରି ରହିବ। ତେବେ ଏହି ଚିକିତ୍ସା ପାଇଁ ବହୁ ପରିମାଣର ଅର୍ଥର ଆବଶ୍ୟକତା ଏବେ ପର୍ଯ୍ୟନ୍ତ ରହୁଛି। ତେବେ ବହୁ ଶୀଘ୍ର ଓଡ଼ିଆ କଳାକାର ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସି ସେ ଆରୋଗ୍ୟ ଲାଭ କରନ୍ତୁ ବୋଲି କାମନା କରୁଛୁ।